ବର୍ତ୍ତମାନ ଓଡ଼ିଶାର ଲୋକକଳା ଲୁପ୍ତ ହେବାକୁ ଯାଉଥିବା ବେଳେ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରୟାସରେ ତାହା ଉଜ୍ଜୀବିତ ହେବାକୁ ଯାଉଛି। ତାହା ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଏହି କଳାକୁ ବଜାୟ ରଖିଲେ ଆମ ଓଡ଼ିଶାର ସମୃଦ୍ଧି ଯୁଗେ ଯୁଗେ ବଳବତ୍ତର ହୋଇ ରହିବ। ତାହାକୁ ଦର୍ଶାଇବା ପାଇଁ ନାରାୟଣପାଟଣା ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଙ୍ଗାପାଲ୍ଲୁର ଭାଇ ଭଉଣୀମାନେ ବର୍ତ୍ତମାନ ଏକ ନୃତ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣମାନେ ଏହାକୁ ଉପଭୋଗ କରନ୍ତୁ। ଧନ୍ୟବାଦ। संस्कृति विश्व दरबार प्रतिष्ठित युवपीढ़ी तुम्हारे महाप्रसाद भात खाइबा शिखे रथ दौड़ी धरी बाट चलवा शिखे जीवन जमी रही कला संस्कृति लोकनृत्य लोकगीत देश विदेश बेस ख्याति अर्जन करुवा को अधिक समृद्ध कर बसवास कर अनुसूचित जाति और जनजातिर आदिवासी